ଆସୁଛି ସାଧାରଣ ନିର୍ବାଚନ। ଦେଶ ଦେଖିବ ଏକ ନୂତନ ପ୍ରଧାନମନ୍ତ୍ରୀ। ଏହି ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରାୟ ଦଳ ନିଜର ରଣକୌଶଳ ଆରମ୍ଭ କରିସାରିଲେଣି। ଦେଶରେ ସବୁଠୁ ବଡ଼ ଦଳ କଂଗ୍ରେସ ଏବଂ ବିଜେପି ଦେଶରେ ସରକାର ଗଢ଼ିବା ପାଇଁ ବିଭିନ୍ନ ଦଳ ସହିତ ମେଣ୍ଟ କରିସାରିଲେଣି। କଂଗ୍ରେସ ଇଣ୍ଡିଆ ମେଣ୍ଟ କରି ନିର୍ବାଚନ ପାଇଁ ସଜବାଜ ହେଲାଣି। ସେପଟେ ବିଜେପି ନିଜର 195ଟି ଆସନ ପାଇଁ ପ୍ରାର୍ଥୀ ମଧ୍ୟ ଘୋଷଣା କରିସାରିଲାଣି। ଆଗକୁ ଦେଖିବା ନିର୍ବାଚନ କମିଶନ କେବେ ତାରିଖ ଘୋଷଣା କରୁଛନ୍ତି, ଆଉ 2024ର ନିର୍ବାଚନ ବିଗୁଲ କେବେ ବଜାଉଛି, ତାହା ଦେଖିବାର କଥା। ପ୍ରାୟ ସମସ୍ତ ଦଳ ନିଜର ପ୍ରାର୍ଥୀମାନଙ୍କୁ କେଉଁ କ୍ଷେତ୍ରରେ ନିର୍ବାଚନ କରିବେ, ତାହା ସ୍ଥିର କରିବାରେ ବ୍ୟସ୍ତ। କଂଗ୍ରେସ ନିଜର ଇଣ୍ଡିଆ ମେଣ୍ଟ ଜରିଆରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ନିଜର ନ୍ୟାୟ ଯାତ୍ରା ଆରମ୍ଭ କରିଛନ୍ତି। ବିଜେପି ମଧ୍ୟ ବିଭିନ୍ନ ରାଜ୍ୟରେ ନିର୍ବାଚନ ସଭା ମଧ୍ୟ ଆରମ୍ଭ କରିସାରିଲାଣି। ଯଦି ଆମେ ପୂର୍ବ ନିର୍ବାଚନ କଥା କହିବା, ବିଜେପି 303 ସିଟ୍ ପାଇଥିଲେ ଏବଂ ଏନ୍ଡିଏ ସହିତ ମିଶି ସରକାର ଗଢ଼ିଥିଲେ। ଦେଶର ବିଭିନ୍ନ ରାଜ୍ୟରେ ବିଜେପି ସରକାର ଗଢ଼ିଛି, ଯାହା ତାକୁ ସାଧାରଣ ନିର୍ବାଚନରେ ସହଯୋଗ ହେବ। ଆଗକୁ ଦେଖିବା ଇଣ୍ଡିଆ ମେଣ୍ଟ ସରକାର ଗଢ଼ିବ ନା ଏନ୍ଡିଏ ତାର ତୃତୀୟ ପାଳିର ପୁନରାବୃତ୍ତି କରିବ, ତାହା ଜାଣିବାର